ଆଉ ଗୋଟେ ପଳେଇଲା ଦୌଡ଼ିକି ସେ ବି ବାଡେଇଛି ବେଶୀ ବାଡେଇନି ଯାଇକି ତା ମୁଣ୍ଡକୁ ଛିଚି ଦେଲା ମୁଁ ଦେଖିକି ଆସିଲି ପା ମୁଁ ଦୌଡ଼ିକି ଆସି ପଛରେ ଆସିଲି ଭାଇ ତ ତାର ଆଇଲେ ପୁରା ଥିଲା ତା ନାଁ କଣ ତୋ ସାଙ୍ଗରେ ଯୋଉ ଥିଲା ତା ନାଁ କଣ ବାବା କୋଉ ବାବା ବାବାର କୋଉଟା ଲୋକ ସେ କହୁନୁ ଆରେ କହୁନୁ କୋଉଟା ଲୋକ ସେ କାଇଁ କହିବ ତତେ ପଚାର ତୁ କହୁନୁ ସେଥିଲାଗି ସେ କୋଉଠି ରହୁଛି ଘର କୋଉଠି ତାର ବେଣା ପଞ୍ଜିରି ଘର କୋଉଠି ତାର ତୁ ଠିକ ଜାଣିଛୁ ତମେ ଦି ଜଣ ମୁହଁ ଫଟେଇଛ ତାର ବାଡେଇକି